ସତରେ କ'ଣ ବିଜୁ ଜନତା ଦଳ ଭାଙ୍ଗିଯିବ? ସତରେ କ'ଣ ବିଜୁ ଜନତା ଦଳ ବିଲୁପ୍ତ ହେଇଯିବ? ସତରେ କ'ଣ ବିଜୁ ଜନତା ଦଳ ଭାଙ୍ଗିକି ବିଜେପିକୁ ଲୋକ ପଳେଇ ଆସିବେ? ଏସବୁ କଳ୍ପନା କଳ୍ପିତ କାହାଣୀ ସବୁ କାହିଁକି ମିଡ଼ିଆକୁ ଚର୍ଚ୍ଚିତ କରିକି ରଖାଯାଉଛି? ଯେତେବେଳେ ଆମେ ସାର ମିଳୁନି, ଆମେ ଦେଖୁଛେ ସାର ମିଳୁନି, ସରକାରଙ୍କର ଯେତେ ବାହସ୍ଫୋଟ, ସରକାରଙ୍କର ଯେତେ ସଫେଇ, ସରକାରଙ୍କର ଯେତେ ସ୍ପଷ୍ଟୀକରଣ ଯେ ସାରର ଅଭାବ ନାହିଁ ରାଜ୍ୟରେ, ୟୁରିଆ ଏତେ ଆସିଥିଲା ଅଛି, ୟୁରିଆ ସେତେ ଆସିଥିଲା ଅଛି, କୌଣସି ଜାଗାରେ ନାହିଁ। କିନ୍ତୁ ଆପଣମାନେ ନିଜେ ଦେଖୁଥିବେ ଯେ କିପରି ଭାବରେ ସାରର ରାଜ୍ୟ ତମାମ ସାର ମିଳୁନାହିଁ। ତେଣୁ ଆମ ମିଡିଆ ସେଇଟାକୁ କମ୍ ଦେଖାଉଛି, କାରଣ ସରକାରଙ୍କର ବିଫଳତା ଆସିଯିବ। ଯୋଉ ମାଲିକମାନେ, ବସ୍ ମାନେ ଅଛନ୍ତି, ତାଙ୍କର ଖାଉନ୍ଦ ମାନେ, ଆଉ ତେଣୁ ସେମାନେ ଖରାପ ଭାବିବେ। ତେଣୁ ସେଗୁଡ଼ା ଦେଖେଇବାନି। ବିଜେଡି ଭାଙ୍ଗିଯିବ, ସେଇ ଖବରକୁ ଆମେ ଗୁରୁତ୍ୱ ଦେବା। ବିଜେଡି କିଏ ଛାଡ଼ିକି ଯିବ, ତାକୁ ଗୁରୁତ୍ୱ ଦେବା। ତାକୁ ଚଲେଇବା, ଘନ ଘନ ଲୋକଙ୍କ ଭିତରେ ତିଆରି କରିବା, ନାରେଟିଭ ତିଆରି କରିବା, ପରସେପସନ ତିଆରି କରିବା ଯେ ବିଜୁ ଜନତା ଦଳରେ ସବୁ କିଛି ଠିକ ଠାକ ନାହିଁ। ତେଣୁ ଆପଣ ତ ଜାଣିଲେ ଯେ 5 ବର୍ଷରେ ସରକାର କହିଲେ, ଆଉ ଯେଉଁମାନଙ୍କର 4 ଡିସିମିଲି, ମୁଁ ଏଇ ସରକାରଙ୍କର ଏ ଗପ ଗୁଡାକ ଶୁଣିବା ପାଇଁ ମତେ ଭଲ ଲାଗେନି। ମୁଁ ଜାଣିଛି କାଲି ଏଇଟା କେବଳ ଗପ। ଆପଣମାନେ ବି ନିଜେ ଜାଣିଥିବେ, ଏଇଟା ସବୁ ଗପ ଛଡା ଆଉ କିଛି ନୁହନ୍ତି, କେବଳ ଗପ ଯେ 5 ବର୍ଷରେ ରାଜ୍ୟରେ କେହି ଜଣେ ଭୂମିହୀନ ବ୍ୟକ୍ତି ରହିବେ ନାହିଁ, ଯେଉଁମାନଙ୍କର 4 ଡିସିମିଲରୁ କମ ଜାଗା ଥିବ ସେମାନଙ୍କୁ ଜମି ମିଳିବ। ଏସବୁ କାହାଣୀ ନବୀନ ପଟ୍ଟନାୟକ ସରକାର ବି ଶୁଣଉଥିଲା। ଏସବୁ କାହାଣୀ ନବୀନ ପଟ୍ଟନାୟକଙ୍କ ସରକାର ମଧ୍ୟ ଶୁଣଉଥିଲା। କିଛି ନୂଆ ନାହିଁ। ସେଇ କାହାଣୀ, କେବଳ ତା ଦେହରେ ରଙ୍ଗ ଦିଆଯାଇଛି ସେଇ କାହାଣୀ ଗୁଡ଼ିକରେ, ଯାହାକୁ ଆପଣମାନଙ୍କ ପାଖକୁ ଆଉ ଗୋଟେ ନୂଆ ବୋତଲରେ ରିପ୍ରେଜେଣ୍ଟ କରୁଛନ୍ତି। ବସୁନ୍ଧରା ଯୋଜନାରେ ଭୂମିହୀନଙ୍କୁ ମିଳିବ ଜମି। ଯଦି ବସୁନ୍ଧରା ଯୋଜନାରେ ଭୂମିହୀନଙ୍କୁ ଜମି ମିଳିବ, ତାହେଲେ 5 ବର୍ଷ ଭିତରେ କେହି ଆଉ ରହିବେନି ଭୂମିହୀନ। ଏସବୁ ଗପ କାହାଣୀ, ଏଗୁଡ଼ା କେବଳ ସରକାରୀ ଯୋଉ ମିଛ କହନ୍ତି, ସରକାରୀ ମିଛ ଗୁଡାକ। ଏଗୁଡ଼ାକ ଶୁଣିବା ପାଇଁ ଆପଣ କେବଳ ଆନନ୍ଦ ନିଅନ୍ତୁ। ଏଗୁଡ଼ିକୁ କେବଳ ହସନ୍ତୁ, ମନେ ରଖନ୍ତୁ, ଟିପିକି ରଖନ୍ତୁ, ଫଟୋ ଉଠେଇକି ରଖନ୍ତୁ, ହେଲା? ଏଗୁଡ଼ିକ ସବୁ, ଏ ଯୋଉ ତଥ୍ୟ, ଯୋଉ ବାଇଟ୍, ଯୋଉମାନେ କହୁଛନ୍ତି ଯୋଉ ଗୁଡାକ, ତାଙ୍କୁ ପଚାରିବେ 5 ବର୍ଷ ପରେ। ଯଦି ଆପଣମାନଙ୍କ ଭିତରୁ କିଏ ବଞ୍ଚିଥିବ ବା ଆମମାନେ ଯଦି କେହି ବଞ୍ଚିଥିବା, ତାହେଲେ ପଚାରିବା ତାଙ୍କୁ ଯେ ସାର୍, ଆପଣ କହୁଥିଲେ କ'ଣ, କାହିଁକି ହେଲାନି କ'ଣ? ଏଇଟା ପଚାରିବା ଦରକାର। ମାନେ ସବୁ କୋଉଠି କର୍ମଠ ଗୋଟେ ସରକାରକୁ, 24 ବର୍ଷର ସରକାରକୁ ହଟେଇକି ଲୋକଙ୍କର ଆଶା, ଆକାଂକ୍ଷା, ଉଦ୍ଦୀପନା, ଲୋକଙ୍କର ଯୋଉ ଭରସା, ବିଶ୍ୱାସ ସବୁ ପୂରଣ କରିବା ପାଇଁ କି ଆଇଛନ୍ତି। ଦେଢ଼ ବର୍ଷ ହେଇଗଲା। ଦେଢ଼ ବର୍ଷ ଭିତରେ ଆପଣମାନେ ଦେଖୁଛନ୍ତି କେତେ ବସୁନ୍ଧରା ଭଳିଆ ଯୋଜନା ଆସିବ ଆଉ ହବ, ତା ସମୟ କହିବ।